ନଈ କୂଳରେ ଗୋଟିଏ ଜାମୁକୁଡ଼ି ଗଛ ଥିଲା। ବର୍ଷା ଦିନ ଆସିଲେ ସେ ଗଛ ମିଠା ମିଠା ଫଳରେ ଭର୍ତ୍ତି ହେଇଯାଏ। ଜଙ୍ଗଲରେ ରହୁଥିବା ଗୋଟେ ମାଙ୍କଡ଼ ସବୁଦିନ ଆସି ପେଟ ଭର୍ତ୍ତି କରି ଜାମୁକୁଡ଼ି ଖାଏ। ହେଲେ ମାଙ୍କଡ଼ ମନରେ ଗୋଟେ ଦୁଃଖ ଥାଏ ଯେ ତାର କେହି ସାଙ୍ଗ ନଥାନ୍ତି। ଦିନେ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା ଗୋଟେ ବଡ଼ କୁମ୍ଭୀର ନଈରୁ ଉଠି ଆସି ଗଛ ତଳେ ପାଟି ପାକୁ ପାକୁ କରୁଛି। ତ ମାଙ୍କଡ଼ ପେନ୍ଥାଏ ଜାମୁକୁଡ଼ି ତଳକୁ ପକେଇଦେଲା। ଆହା କି ମିଠା! ଆଉ ଖାଇବ? ପକାଅ ଆଉ ଦିଟା, ଭାରି ସୁଆଦିଆ। ମାଙ୍କଡ଼ ପୁଣି ଦି ପେନ୍ଥା ଜାମୁକୁଡ଼ି ତଳକୁ ପକେଇଦେଲା। କୁମ୍ଭୀର ମନ ଖୁସିରେ ପେଟ ପୂରା ଖାଇଲା। ତାପରେ କୁମ୍ଭୀର କହିଲା, ମୈତ୍ରେ ଆଉ ଦି ପେନ୍ଥା ପକାଅ, ତୁମ ମୈତ୍ରାଣୀ ପାଇଁକି ନେବି, ସିଏ ଭାରି ଖୁସି ହେବ। ମାଙ୍କଡ଼ ତ କେବେଠୁ ସାଙ୍ଗଟେ ଖୋଜୁଥିଲା। କୁମ୍ଭୀରର ମୈତ୍ର ଡାକରେ ତାର ପେଟ ପୂରିଗଲା। କହିଲା, ମୁଁ ତୁମ ପରି ସାଙ୍ଗଟିଏ ପାଇ ବହୁତ ଖୁସି ହେଇଛି। ନିଅ ମୈତ୍ରେ, ଦି ପେନ୍ଥା କାହିଁକି, ଆଉ ତିନି ପେନ୍ଥା ବି ନେଇଯାଅ। ମାଙ୍କଡ଼ ଆଉ ଦି ପେନ୍ଥା ଜାମୁକୁଡ଼ି ତଳକୁ ପକେଇଦେଲା। କୁମ୍ଭୀର ମହା ଆନନ୍ଦରେ ଜାମୁକୁଡ଼ି ଧରି ତା ଘରକୁ ଗଲା। କୁମ୍ଭୀର ଜାମୁକୁଡ଼ି ନେଇ ତା ଭାରିଜାକୁ ଦେଲା। ତା ଭାରିଜାର ପିଲାପିଲି ହେବାର ଥାଏ। ମନ ଆନନ୍ଦରେ ସବୁ ଜାମୁକୁଡ଼ି ଖାଇଦେଲା। ଆଉ କହିଲା, ହଇଏ ଶୁଣୁଛ? କ'ଣ ହେଲା? ସେ ମାଙ୍କଡ଼ କ'ଣ ସବୁଦିନ ଆସି ମିଠା ଜାମୁକୁଡ଼ି ଖାଏ? ହଁ, ପେଟ ଭର୍ତ୍ତି କରି ଖାଏ। ସତରେ? କାହିଁ, କ'ଣ ହେଲା କି? କଡ଼ି ତ ଏତେ ମିଠା, ୟାକୁ ଯିଏ ସବୁଦିନ ଖାଉଥିବ ତା କଲିଜା କେତେ ମିଠା ହେଇନଥିବ। ହେଁ, ସତ କଥା ତ। ତମେ ଗୋଟେ କାମ କର, ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରି ଆଣ। କହିବ ତୁମ ମୈତ୍ରାଣୀ ତୁମକୁ ଥରେ ଦେଖିବାକୁ ଚାହୁଁଛନ୍ତି। ଥରେ ସିଏ ଆସିଗଲେ ଆମେ ତାକୁ ମାରି ତା ସୁଆଦିଆ କଲିଜାକୁ ଖାଇବା। ଭାରି ମଜା ହେବ। ହେଁ, ସତ କଥା ତ। ମୁଁ କାଲି ତାକୁ ନେଇ ଆସୁଛି। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ କୁମ୍ଭୀର ଯାଇ ନଈ କୂଳର ସେ ଜାମ ଗଛ ତଳେ ହାଜର। ସେଠି ସେ ମାଙ୍କଡ଼କୁ ନ ପାଇ ବିଚଳିତ ହୋଇ ପଡ଼ିଲା। ଆଜି ସେ ମାଙ୍କଡ଼ ଆସିବନି କି ଆଉ? ସକାଳ ଯାଇ ଖରାବେଳ ହେଲା। କୁମ୍ଭୀର ଭାବୁଥାଏ ମୋ ଯୋଜନା ବୋଧେ ଫସର ଫାଟିଯିବ। ଏମିତି ଭାବୁଥାଏ, ହଠାତ୍ ଦେଖିଲା ମାଙ୍କଡ଼ ଆସି ପହଞ୍ଚିଲା। ମାଙ୍କଡ଼କୁ ଦେଖି କୁମ୍ଭୀର କହିଲା, ମୈତ୍ରେ, କୋଉଠି ଥିଲ ଏତେ ବେଳ ଯାଏ? ମୁଁ ସକାଳ ପହରୁ ତୁମକୁ ଅପେକ୍ଷା କରି ବସିଛି। ଆଜି ଜଙ୍ଗଲରେ ପାଚିଲା ପାଚିଲା କେନ୍ଦୁ ମିଳିଗଲା ତ ମନ ଭରିକି ଖାଉଥିଲି। ଆଉ ମୈତ୍ରେ, ମିଠା ଜାମୁକୁଡ଼ି ଖାଇ ମୈତ୍ରାଣୀ କ'ଣ କହିଲେ ବା? ଏଇ କଥା କହିବି ବୋଲି ବା ସକାଳ ପହରୁ ତୁମକୁ ଅନେଇ ବସିଛି। ଜାଣିଲ ମୈତ୍ରେ, ମୋ ଭାରିଜା ମାନେ ତୁମ ମୈତ୍ରାଣୀ ଏ ମିଠା ଜାମୁକୁଡ଼ି ଖାଇ ଏତେ ଖୁସି ଯେ ତୁମକୁ ଟିକିଏ ଦେଖିବ ବୋଲି ଡକେଇ ପଠେଇଛି। ଏ ମୈତ୍ରେ, ମୁଁ ତ ତୁମ ଭଳି ପାଣିରେ ପହଁରି ଜାଣିନି। ଆରେ ମୈତ୍ରେ, ତୁମେ ମୋ ପିଠିରେ ବସ ନା, ମୁଁ ତୁମକୁ ନେଇଯିବି। ତୁମ ମୈତ୍ରାଣୀ ସାଙ୍ଗରେ ଦେଖା କରେଇ ସଞ୍ଜ ଆଗରୁ ଛାଡ଼ି ଦେଇ ଯିବି। ହଉ ତାହେଲେ ଚାଲ ଯିବା। ଯେମିତି ମାଙ୍କଡ଼ ଯାଇ କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ସାଙ୍ଗେ ସାଙ୍ଗେ ନଈ ଭିତରେ ପଶି ଖୁବ୍ ଜୋରରେ ପହଁରିବାକୁ ଲାଗିଲା। ମୈତ୍ରେ, ଟିକେ ଧୀରେ ଧୀରେ ଚାଲ, ମୋତେ ଡର ଲାଗୁଛି ପା। ଆଉ ଡରିଲେ କ'ଣ ହେବ ରେ ମୂର୍ଖ? ଆଜି ମୋ ଭାରିଜା ଆଉ ମୁଁ ତୋତେ ମାରି ତୋ ସୁଆଦିଆ କଲିଜାକୁ ଖାଇବୁ। କୁମ୍ଭୀର ଓ ମାଙ୍କଡ଼ ସେତେବେଳକୁ ମଝି ନଈରେ। ଏକଥା ଶୁଣି ମାଙ୍କଡ଼ର ହଂସା ଉଡ଼ିଗଲା। ମନେ ମନେ ସେ ଗୋଟେ ବୁଦ୍ଧି ପାଞ୍ଚିଲା। କହିଲା, ମୈତ୍ରେ, ଏ କଥାରେ ଟିକେ ଆଗରୁ ଜଣେଇଲନି। ତୋତେ ଆଗରୁ ଜଣେଇଥିଲେ ତୁ କ'ଣ ମୋ ସହିତ ଆସିଥାନ୍ତୁ? ତମେ ସତରେ ବୋକା ମୈତ୍ରେ। ମୁଁ ତମ କଲିଜାକୁ ଜାମୁକୁଡ଼ି ଗଛ କରଡ଼ରେ ରଖିଦେଇ ଆସିଲି। ଚାଲ ଚାଲ, ଏଇଠୁ ଫେରି ଚାଲ। କୁମ୍ଭୀର ତ ଲୋଭରେ ପଡ଼ିଛି। ସିଏ ଆଗ ପଛ ବିଚାର ନ କରି ସାଙ୍ଗେ ସାଙ୍ଗେ ଫେରି ପଡ଼ିଲା ଜାମୁକୁଡ଼ି ଗଛ ଆଡ଼କୁ।
ଯେମିତି କୁମ୍ଭୀର ଆସି ନଈକୂଳରେ ପହଞ୍ଚିଛି, ମାଙ୍କଡ଼ ଏକ ଶକ୍ତ ଡିଆଁ ମାରି ଯାଇ ବସିଗଲା ଜାମୁକୁଳି ଗଛ ଡାଳରେ। ଆଉ ହସି ହସି କହିଲା, ଏ ହେ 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 ହେ, କେଡ଼େ ବୋକାରେ ତୁ କୁମ୍ଭୀର। ଆରେ କଲିଜା ବାହାରେ ରହିଲେ କୋଉ ଜୀବ ବଞ୍ଚିପାରିବ? ଫେରିଯା ଦୁଷ୍ଟ। ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚିପାରିଲି। କୁମ୍ଭୀର ବିଚରା ଅଲାଯୁଗ ଭଳିଆ ଜୁଳୁଜୁଳୁ ହୋଇ ଅନେଇଥାଏ ଓ ମନ ଦୁଃଖରେ ଘରକୁ ଫେରିଯାଏ।